ଓମ୍ ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ବ୍ରହ୍ମ ସ୍ତମ୍ଭ ଭୂଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ଜୀବନ ବଲ୍ଲଭ ଜୀବନ ସର୍ବସ୍ୱ ପ୍ରାଣର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପ୍ରେମମୟୀ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ଶ୍ରୀ ଶ୍ରୀ ବଡ଼ମା ଯୁଗାଚାର୍ଯ୍ୟ ପ୍ରଧାନ ଆଚାର୍ଯ୍ୟ ଦେବ ଏବଂ ବର୍ତ୍ତମାନର ପ୍ରଧାନ ଆଚାର୍ଯ୍ୟ ଦେବ ସମସ୍ତଙ୍କର ପାଦ ପଙ୍କଜରେ ମୋର ଶତ ସହସ୍ର କୋଟି ପ୍ରଣାମ। ସାଧୁ ସଜ୍ଜନ ସତ୍ସଙ୍ଗୀ ସ୍ନେହମୟୀ ମାତୃମଣ୍ଡଳୀ ଏବଂ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଅନ୍ତରର ଭଲ ପାଇବା ଜୟଗୁରୁ ନିବେଦନ କରେ। ଆଜି ନାରୀର ନୀତିରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପୁରୁଷଟି ସୁଖୀ ହୁଏ ରମଣୀର ଗୁଣେ। ନାରୀର ଭଲ ଗୁଣ ଦ୍ୱାରା ପୁରୁଷଟି ସୁଖୀ ହୁଏ। ସ୍ୱାମୀ ସ୍ତ୍ରୀଙ୍କର ଏ ଯେଉଁ ସମ୍ପର୍କ, ଇଏ ଜନ୍ମ ଜନ୍ମର। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେ ଅନ୍ୟକୁ ଭଲ ପାଅ, କିନ୍ତୁ ତାହା ଏତେ ନୁହଁ। ତୁମର ସନ୍ତାନକୁ ଯିଏ ଅତ୍ୟଧିକ ଭଲ ପାଉଛି, ତା ମାଧ୍ୟମରେ ତାର କିଛି ଯଦି ସେ ସ୍ୱାର୍ଥ ତୁମଠାରୁ ହାସଲ କରିବାକୁ ଚାହୁଁଛି, ତେବେ ତୁମେ ତା'ଠାରୁ ଦୂରେଇ ରୁହ। ସ୍ୱାମୀଠାରେ ତୋର ଟାନ ଯେମ୍ନି, ସନ୍ତାନ ତୁମି ପାବ ତେମ୍ନି। ସ୍ୱାମୀକୁ ତୁମେ ଯେଉଁପରି ପ୍ରକାରରେ ଉଦ୍ଦୀପ୍ତ କରିବ, ସେଇ ଉଦ୍ଦୀପ୍ତ ଲଳନାରେ ତୁମେ ସନ୍ତାନର ଜନନୀ ହୋଇପାରିବ ବୋଲି ଶ୍ରୀ ଶ୍ରୀ ଠାକୁର ବାଣୀ ଦେଇଛନ୍ତି। ତେବେ ଗୋଟିଏ ସ୍ଥାନରେ ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା ସମ୍ପର୍କରୁ ବିବାହ ବନ୍ଧନ ହୋଇଥିଲା। ସ୍ତ୍ରୀ ଟିକେ ଉଚ୍ଚ ପଦସ୍ଥ ଚାକିରି କରିଥିଲା। ସ୍ତ୍ରୀ ସ୍ୱାମୀର କଥା ମାନୁନଥିଲା। ସ୍ତ୍ରୀ ନିଜକୁ ଅହଙ୍କାରରେ ବାନ୍ଧି ରଖିଥିଲା। ମୁଁ ଅଧିକ ଜାଣିଛି ମୋ ସ୍ୱାମୀଠାରୁ, ମୋ ସ୍ୱାମୀ କମ୍ ଜାଣିଛନ୍ତି, ତେଣୁକରି ସେ ସ୍ୱାମୀକୁ ମାନେ ନା। ସ୍ୱାମୀକୁ ହୃଦୟରେ ଦେବତାର ଆସନ ଦେଇନି। ସେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳିତ କରାଳ ହୁଏ। ତେଣୁ ଉଭୟ ଆସନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ପ୍ରଣାମ ନିବେଦନ କରିସାରିଲା ପରେ ଠାକୁରଙ୍କ ପାଖରେ ଉପସ୍ଥାପନା ସ୍ତ୍ରୀ କଲେ ଯେ ମୁଁ ହେଉଛି ବହୁତ ଭଲ, କିନ୍ତୁ ମୋ ସ୍ୱାମୀ ଭଲ ନୁହନ୍ତି। ସ୍ୱାମୀ ମଧ୍ୟ ତାଙ୍କ କଥା ଗୁଡ଼ିକ ଉପସ୍ଥାପନା କଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କିପରି ହେବ, ଟିକିଏ ଅପେକ୍ଷା କର। କହିଲେ ଜଣକୁ, କହିଲେ ଆରେ ଟିକେ ତୁମ ବଡ଼ମାକୁ ଡାକିଦେଲ। ବଡ଼ମା ଆସି ପହଞ୍ଚିଲେ। ଠାକୁର କହିଲେ, ଲଣ୍ଠନଟା ଲଗେଇ କରି ଆଣ। ବିନା ଦ୍ୱିଧାରେ ମୋ ସ୍ୱାମୀ ଯାହା ଚାହାନ୍ତି ସେଇଟାକୁ ମୋତେ ପୂରଣ କରିବା ପାଇଁ ପଡ଼ିବ। ତେଣୁ ଯାଇ ଲଣ୍ଠନ ଲଗେଇ କରି ନେଇକି ଆସିଲେ ସ୍ପଷ୍ଟ ଦିବାଲୋକରେ। ତାପରେ କହିଲେ ଲିଭେଇକି ନେଇଯାଅ, ନେଇଗଲେ। ତାପରେ ଠାକୁର ବୁଝେଇ ଦେଲେ, କହିଲେ ଦେଖ, ଅନ୍ୟ କୌଣସି ସାଧାରଣ ସ୍ତ୍ରୀ ଲୋକ ହେଇଥିଲେ ସେ କହିଥାନ୍ତେ ତୁମେ ପାଗଳ ହେଇଗଲନି, ରାଞ୍ଚିକି ଯାଅ, ପାଗଳାଖାନାକୁ ଯାଅ। ସ୍ପଷ୍ଟ ଦିବାଲୋକରେ, ସ୍ପଷ୍ଟ ଦିବାଲୋକରେ ଆବଶ୍ୟକ ନାହିଁ ଲଣ୍ଠନର। ତେଣୁ ଏଇ ହେଉଛି ସ୍ୱାମୀ ଭକ୍ତି। ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ଏଇ ସ୍ୱାମୀ ଭକ୍ତି। ପତିବ୍ରତା ନାରୀ କରେ ଦେବଲୋକେ ଗତି। ପତିବ୍ରତା ନାରୀ ଦେବଲୋକରେ ଗତି କରେ। ପତି ସେବା ବିନା ନାହିଁ ନାରୀଙ୍କର ଗତି। କରମଳା ମଠର ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ଗୋଟିଏ ପଦ ଲେଖିଲେ, ଲୋ କୋଇଲି ତୁମେ ନାରୀମାନେ ପତିବ୍ରତା ହୁଅ, ପରପୁରୁଷରେ କେବେ ମନ ନ ବଳାଅ। ଲୋ କୋଇଲି ନାରୀମାନେ ପତିବ୍ରତା ହୁଅ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।